ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବନେଇବି ସମସ୍ତଙ୍କର ଫେଭରେଟ୍ ମିଠା ଜଲେବି। ଜଲେବି ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଲି। ସେଥିରେ ଆଡ଼୍ କଲି କିଛି ଗୁଆ ଘିଅ। ଗୁଆ ଘିଅ ମୁଁ ଏଠି 2 ସ୍ପୁନ୍ ଆଡ଼୍ କରିଛି। ଗୁଆ ଘିଅ ଆଉ ମଇଦାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କିଛି କିଛି ପାଣି ଆଡ଼୍ କରିକି ଭଲ ଭାବରେ ମିଶାଇବା ତାକୁ। ବହୁତ ହି ସୁନ୍ଦର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଭଲ ଭାବରେ ମଇଦା, ପାଣି ଆଉ ଗୁଆ ଘିଅକୁ ମିଶାଇବେ, ଯେମିତି କିଛି ଲମ୍ପସ୍ ନ ରହିବ। ଦେନ୍ ଆମେ ଆଡ଼୍ କରିବା ଗୋଟେ ପ୍ୟାକେଟ୍ ଇନୋ। ମୁଁ ଏଠି ଅରେଞ୍ଜ ଫ୍ଲେଭର ଇନୋ ଆଡ଼୍ କରିଛି। ଆପଣ ଚାହିଁଲେ ଲେମନ୍ ଫ୍ଲେଭର ବି ଆଡ଼୍ କରିପାରିବେ। ଏଇ ବ୍ୟାଟରକୁ ଆମେ ବେଶୀ ପତଳା କି ମୋଟା କରିବାନି, ମିଡ଼ିୟମରେ ରଖିବା। ଏଇ ବ୍ୟାଟରକୁ ଆମେ କିଛି ସମୟ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ଦେନ୍ ଆମେ ବନେଇବା ଏବେ ଶିରା। ଯେହେତୁ ଜଲେବିରେ ଟିକେ ମୋଟା ଶିରା ହୁଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି 2 କପ୍ ଚିନିରେ 1 କପ୍ ପାଣି। ଏବେ ଶିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେନ୍ ଆଡ଼୍ କରିବା ଆମେ ଅରେଞ୍ଜ ଫୁଡ୍ କଲର୍। ଆପଣମାନେ ଚାହିଁଲେ ଫୁଡ୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଇଚ୍ଛା, ୟେଲୋ ଫୁଡ୍ କଲର୍ ବି ୟୁଜ୍ କରିପାରିବେ। ଏବେ ଆମେ ଆଡ଼୍ କରିବା ଫ୍ଲେଭର ପାଇଁ କିଛି ଗୁଜୁରାତି। ଶିରା ଆମର ପୁରା ପ୍ରିପେୟାର ହେଇଗଲା। ଏବେ ଆମେ ଜଲେବି ପ୍ରସ୍ତୁତ କରିବା। ଯେଉଁ ବ୍ୟାଟର ଆମେ ବନେଇଥିଲେ, ସେ ବ୍ୟାଟରକୁ ଆମେ ଗୋଟେ ପ୍ୟାକେଟ୍ ଦେହରେ ପୂରେଇବା। ଏବେ ଆମେ କଡ଼େଇରେ କିଛି ତେଲ ଉଷୁମ କରିଦେଇଥିଲେ, ସେଥିରେ ଆମେ ସେ ବ୍ୟାଟରକୁ ପକେଇବା। ଯେମିତି ମୁଁ ପକଉଛି, ସେମିତି ପକେଇବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଭଲ ଭାବରେ ଆକୁ ଛାଣିବା। ଜଲେବି ବ୍ୟାଟର ଭଲ ଭାବରେ କ୍ରିସ୍ପି ହେଇସାରିଲା ପରେ ଆମେ ତାକୁ କାଢ଼ିକି ଶିରା ଦିହରେ ପକେଇବା। ଜମା ବି ଆପଣମାନେ ଏଠି ହାଇ ଫ୍ଲେମ୍ କରିବେନି, ନହେଲେ ଉପରୁ ପୋଡ଼ିଯିବ, ଭିତରେ ଜମା ବି ସିଝି ନଥିବ। ଜଲେବିର ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ତାକୁ ଭଲ ଭାବରେ ଛାଣିକି ଶିରା ଦିହରେ ପକେଇଦେବା। ଶିରା ଦିହରେ ପକେଇ ଦେଇକି କିଛି ସମୟ ଛାଡ଼ିଦେବା। ଜଲେବିର ଭିତର ପର୍ଯ୍ୟନ୍ତ ପୁରା ଶିରା ସୋକ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ଏମିତି। ଆଉ ହଁ, ଏଠି ଜଲେବିକୁ ପୁରା ଶିରା ଦିହରେ ବୁଡ଼େଇକି ଗୋଟେ ଓଜନିଆ ଜିନିଷ ରଖିବେ, ନହେଲେ ଶିରା ଭଲସେ ସୋକ୍ ହେବନି। ଦେଖନ୍ତୁ, ଆମର ଜଲେବି ପୁରା ବହୁତ ହି ସୁନ୍ଦର, ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଜଲେବି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।